ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ସେପ୍ଟେମ୍ବର 15 ପରେ ଆଶୀର୍ବାଦ ଯୋଜନା ବନ୍ଦ। ସେପ୍ଟେମ୍ବର 15 ତାରିଖରୁ ଅନାଥ ପିଲାଙ୍କୁ ଆଉ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବ ନାହିଁ। 15 ପରେ ଅଭିଭାବକଙ୍କୁ ହରାଉଥିବା ଶିଶୁ ପୂର୍ବପରି ଶିଶୁ ସୁରକ୍ଷା ଯୋଜନାର ପୁରୁଣା ଆଇନରେ ସାମିଲ ହେବେ। କାଲି ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇ ଏହି ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁମାନେ ଆଶୀର୍ବାଦରେ ସାମିଲ ହୋଇଛନ୍ତି, ସେମାନେ 18 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାର ସବୁ ସୁବିଧା ପାଇବେ ବୋଲି ସ୍ପଷ୍ଟ କରାଯାଇଛି। 2020 ମସିହା ଏପ୍ରିଲ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ 31,000 ଶିଶୁ ଉଭୟ ମା ବାପା କିମ୍ବା ପରିବାରରେ ଅର୍ଥ ଉପାର୍ଜନ କରୁଥିବା ଜଣେ ଅଭିଭାବକଙ୍କୁ ହରାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେପ୍ଟେମ୍ବର 1 ତାରିଖ ସୁଦ୍ଧା 25,000 ଶିଶୁ ଅଭିଭାବକଙ୍କୁ ହରାଇଥିଲେ। ମାତ୍ର 13 ଦିନରେ ଆହୁରି 6,000 ଶିଶୁ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି। ତେଣୁ ଅଭିଭାବକ ହରାଉଥିବା ପିଲାଙ୍କ ସଂଖ୍ୟା କେଉଁ ହାରରେ ବୃଦ୍ଧି ପାଉଛି, ଏହା ସ୍ପଷ୍ଟ ଜଣାପଡ଼ୁଛି। ନମ୍ବର 2, ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଭାରତ ସିରିଜ୍ ଗାଡ଼ି ପଞ୍ଜୀକରଣ। ବାରମ୍ବାର ବଦଳି ହେଉଥିବା ସରକାରୀ ଓ ବେସରକାରୀ ଲୋକ ନିଜ ଗାଡ଼ିର ପଞ୍ଜୀକରଣ ଭିନ୍ନ ଭିନ୍ନ ରାଜ୍ୟରେ କରି ହେଉଥିଲେ। ହେଲେ ଏବେ ଏହି ଅସୁବିଧାର ମିଳିବ ମୁକ୍ତି। ଭାରତ ସିରିଜ୍ ଗାଡ଼ି ପଞ୍ଜୀକରଣ ଜରିଆରେ ଏହି କଷ୍ଟରୁ ମିଳିବ ମୁକ୍ତି। ଗାଡ଼ି କିଣୁଥିବା ଲୋକ ଏଣିକି ଭାରତ ସିରିଜ୍ ନମ୍ବର ନେଇପାରିବେ। ସେନା ଅଧିକାରୀ, କେନ୍ଦ୍ର ସରକାରଙ୍କ ଅଧିକାରୀ, 4ରୁ ଅଧିକ ରାଜ୍ୟରେ ଅଫିସ ଥିବା ସଂସ୍ଥାର କର୍ମଚାରୀ ଏହି ସୁବିଧା ଉପଲବ୍ଧ କରିପାରିବେ। ବେସରକାରୀ ସଂସ୍ଥାର ଅଧିକାରୀଙ୍କୁ ଅନଲାଇନ୍ ମାଧ୍ୟମରେ ପରିବହନ ୱେବସାଇଟ୍ରେ ଫର୍ମ 60 ଭରିବାକୁ ପଡ଼ିବ। ସରକାରୀ କର୍ମଚାରୀ ନିଜର ପରିଚୟପତ୍ର ଦେଇ ଭାରତ ସିରିଜ୍ ପାଇଁ ଆବେଦନ କରିପାରିବେ। ଭାରତ ସିରିଜ୍ ନମ୍ବର ନେଲେ ଥରକୁ 2 ବର୍ଷର ରୋଡ୍ ଟ୍ୟାକ୍ସ ଲାଗିବ। ସଡ଼କ ଟିକସ ପାଇଁ ଭିନ୍ନ ଭିନ୍ନ ସ୍ଲାବ୍ ରହିଛି। ଯଦି ଗୋଟିଏ ଗାଡ଼ିର ମୂଲ୍ୟ 10 ଲକ୍ଷରୁ କମ୍, ତାହେଲେ 8%, 10ରୁ 20 ଲକ୍ଷ ଟଙ୍କା ହୋଇଥିଲେ 10% ଓ 20 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ହୋଇଥିଲେ 12% ଟିକସ ଆଦାୟ କରାଯିବ। ବିଏସ୍ ସିରିଜ୍ ନମ୍ବର କମ୍ପ୍ୟୁଟର ମାଧ୍ୟମରେ ଦିଆଯିବ। ନମ୍ବର 3, ଅକ୍ଟୋବର 1ରୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ଅକ୍ଟୋବର 1ରୁ 11 ତାରିଖ ଯାଏଁ ଚାଲିବ ପରୀକ୍ଷା। ରବିବାର ମଧ୍ୟ ପରୀକ୍ଷା ହେବ। ଏନେଇ ସିଏଚ୍ଏସ୍ଇ ସୂଚନା ଦେଇଛି। 2ଟି ଇଲେକ୍ଟିଭ୍ ସବଜେକ୍ଟ ଓ ମାତୃଭାଷାରେ ପରୀକ୍ଷା ହେବ। ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ କରିଛନ୍ତି 13,043 ଛାତ୍ରଛାତ୍ରୀ। ନମ୍ବର 4, ଲଗାଣ ବର୍ଷାକୁ ରାଜ୍ୟ ବିପତ୍ତି ଘୋଷଣା କଲେ ସରକାର। ରାଜ୍ୟରେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ରାଜ୍ୟ ସରକାର ଏହି ପ୍ରବଳ ବର୍ଷାକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ଏହା ସହିତ ଆସନ୍ତା 22 ତାରିଖ ସୁଦ୍ଧା ପ୍ରାରମ୍ଭିକ କ୍ଷୟକ୍ଷତି ଆକଳନ ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ରାଜ୍ୟର ବିଭିନ୍ନ ଭାଗରେ ପ୍ରବଳ ବର୍ଷା ଅନୁଭୂତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ କେତେକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ଧନଜୀବନ ହାନି ହେବା ସହ ଘର, ଚାଷ ଜମି, ପଶୁଜନ୍ତୁ ଆଦି ନଷ୍ଟ ହୋଇଛି। ତେଣୁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ପାଣ୍ଠିରୁ ପ୍ରଭାବିତ ବ୍ୟକ୍ତିମାନଙ୍କୁ ସହାୟତା ଯୋଗାଇ ଦେବା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି। ପାଣିପାଗ ସୂଚନା, 17ରୁ ଆଉ ଏକ ଲଘୁଚାପ। ଆସନ୍ତା 17 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 18 ତାରିଖ ସୁଦ୍ଧା ଉତ୍ତର ଓଡ଼ିଶାର ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ବିଭାଗ ଆକଳନ କରିଛି। ଲଘୁଚାପ ଜନିତ ବର୍ଷା ଉପକୂଳରେ ଅଧିକ ରହିଛି। ଆଜି ଉପକୂଳରେ ବର୍ଷା ପରିମାଣ କମିଯିବ। ପଶ୍ଚିମ ଓଡ଼ିଶାର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଦିଆଯାଇଛି। ମହାନଦୀ ଉପରମୁଣ୍ଡରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି। 19ରେ ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ସମ୍ଭବତଃ 20 ତାରିଖ ବେଳକୁ ବାଲେଶ୍ୱର ଓ ପୂର୍ବ ମେଦିନୀପୁର ମଧ୍ୟରେ ସ୍ଥଳଭାଗ ଛୁଇଁ 21ରେ ସୁନ୍ଦରଗଡ଼ ଉପରେ ରହିବ। ପ୍ରାଥମିକ ଆକଳନ କହୁଛି, ଏହା ଉତ୍ତର ଓଡ଼ିଶାରେ ଭଲ ବର୍ଷା କରେଇବ। ନମ୍ବର 6, 2 ଟ୍ରେନ୍ର ସମୟ ସାରଣୀ ପରିବର୍ତ୍ତିତ। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ସ୍ପେଶାଲ ଓ ରାୟଗଡ଼ା ଗୁଣ୍ଟୁର ସ୍ପେଶାଲ ଟ୍ରେନ୍ ସେପ୍ଟେମ୍ବର 17ରୁ ସଂଶୋଧିତ ସମୟ ସାରଣୀରେ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ସ୍ପେଶାଲ ସେପ୍ଟେମ୍ବର 17ରୁ ତିରାଲୁଠାରେ ଅପରାହ୍ନ 1:17ରେ ପହଞ୍ଚି 1:19ରେ ଛାଡ଼ିବାକୁ ଥିବା ବେଳେ ଶ୍ରୀକାକୁଲମ ରୋଡ, ପୁନ୍ଦୁରୁ, ଚିପୁରୁପାଲି, ବିଜୟନଗରମ, କୋଟାଭଲସା, ସୀମାଞ୍ଚଳମ ଷ୍ଟେସନରେ ପରିବର୍ତ୍ତିତ ସମୟରେ ଚାଲିବ। ରାୟଗଡ଼ା ଗୁଣ୍ଟୁର ବିଶେଷ ଟ୍ରେନ୍ ରାୟଗଡ଼ାରୁ ଅପରାହ୍ନ 2:50 ପରିବର୍ତ୍ତେ 3:30, ବିଜୟନଗରମରେ ଏହାର ପୂର୍ବ ନିର୍ଦ୍ଧାରିତ ସମୟ ପରିବର୍ତ୍ତେ ସନ୍ଧ୍ୟା 5:55ରେ ପହଞ୍ଚି ସନ୍ଧ୍ୟା 6ଟାରେ ସିକନ୍ଦରାବାଦ ଅଭିମୁଖେ ଯାତ୍ରା କରିବ। ନମ୍ବର 7, ଆଫଗାନିସ୍ତାନ ସହ ରହିଛି ଭାରତ, କହିଲେ ଜୟଶଙ୍କର। ଅତୀତରେ ଆଫଗାନିସ୍ତାନ ସହିତ ଭାରତର ଯେଉଁ ସମ୍ପର୍କ ରହିଥିଲା, ଏବେ ମଧ୍ୟ ସେହି ସମ୍ପର୍କ ବଜାୟ ରଖିବାକୁ ନୂଆଦିଲ୍ଲୀ ଆଗ୍ରହୀ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଆଫଗାନିସ୍ତାନରେ ମାନବାଧିକାର ସଙ୍କଟକୁ ନେଇ ସୋମବାର ଅନୁଷ୍ଠିତ ଜାତିସଂଘର ଉଚ୍ଚସ୍ତରୀୟ ବୈଠକରେ ଯୋଗଦେଇ ଜୟଶଙ୍କର ଏହା କହିଛନ୍ତି। ସେ କହିଛନ୍ତି ଯେ ଆଫଗାନିସ୍ତାନ ପରିସ୍ଥିତିକୁ ଭାରତ ନିୟମିତ ଅନୁଧ୍ୟାନ କରୁଛି। ଆଫଗାନିସ୍ତାନ ଏବେ କଠିନ ଆହ୍ୱାନପୂର୍ଣ୍ଣ ପରିସ୍ଥିତି ଦେଇ ଗତି କରୁଛି। ବିଶେଷ କରି ଦେଶ ଏବେ ଦାରିଦ୍ର୍ୟର ସମ୍ମୁଖୀନ ହେବାକୁ ଯାଉଛି। ଏହି ଦାରିଦ୍ର୍ୟ ହିଁ ଦେଶର ସ୍ଥିରତା ପ୍ରତି ବିପଦ ସୃଷ୍ଟି କରିବ। ଏକ ପଡ଼ୋଶୀ ରାଷ୍ଟ୍ର ଭାବେ ଭାରତ ଏ ଦିଗରେ ଆଫଗାନିସ୍ତାନକୁ ପୂର୍ବପରି ସହାୟତା ପ୍ରଦାନ କରିବାକୁ ସର୍ବଦା ଆଗ୍ରହୀ। ଏହି ଅବସରରେ ଜୟଶଙ୍କର ଆଫଗାନିସ୍ତାନର ମାନବାଧିକାର ସଙ୍କଟକୁ ମୁକାବିଲା ଦିଗରେ ଆବଶ୍ୟକ ସହଯୋଗ କରିବାକୁ ଆନ୍ତର୍ଜାତିକ ସମୁଦାୟକୁ ନିବେଦନ କରିଛନ୍ତି। ନମ୍ବର 8, ଦିଲ୍ଲୀର ଘରୋଇ ସ୍କୁଲ ଛାଡ଼ି ସରକାରୀ ସ୍କୁଲରେ ଯୋଗଦେଲେ 1,60,000 ଛାତ୍ରଛାତ୍ରୀ। ପ୍ରଭାବଶାଳୀ ହେଲା କେଜରିୱାଲ ସରକାରଙ୍କ ସରକାରୀ ଶିକ୍ଷା ମଡେଲ। ଘରୋଇ ସ୍କୁଲ ଛାଡ଼ି ସରକାରୀ ସ୍କୁଲରେ ଯୋଗଦେଲେ 1,60,000 ଛାତ୍ରଛାତ୍ରୀ। ଦିଲ୍ଲୀର ବିଭିନ୍ନ ଘରୋଇ ସ୍କୁଲରେ ପଢୁଥିବା ପାଖାପାଖି 1,60,000 ଛାତ୍ରଛାତ୍ରୀ ଶିକ୍ଷାବର୍ଷ 2021-22 ପାଇଁ ଦିଲ୍ଲୀ ସରକାରୀ ସ୍କୁଲରେ ନାଁ ଲେଖିବା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ 1.58 ଲକ୍ଷ ଛାତ୍ରଛାତ୍ରୀଙ୍କ ନାଁ ଲେଖା ହୋଇସାରିଛି। ଏହି କ୍ରମରେ ଏକ ସରକାରୀ ସ୍କୁଲର ପ୍ରିନ୍ସିପାଲ କହିଛନ୍ତି କି ନବମ ଓ ଏକାଦଶ ଶ୍ରେଣୀରେ ସର୍ବାଧିକ ଘରୋଇ ସ୍କୁଲ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ନାଁ ଲେଖାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 1,58,484 ଛାତ୍ରଛାତ୍ରୀଙ୍କ ନାଁ ଲେଖାଯାଇ ସାରିଛି ଓ କିଛି ଛାତ୍ରଛାତ୍ରୀଙ୍କ ନାଁ ଲେଖା ପ୍ରକ୍ରିୟା ଜାରି ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଟ୍ୱିଟ୍ କରି ଲେଖିଛନ୍ତି କି ଭାରତ ବର୍ଷରେ ଏହା ପ୍ରଥମ ଥର ପାଇଁ ହୋଇଛି। ନମ୍ବର 9, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅବିଶ୍ରାନ୍ତ ବର୍ଷା ସତ୍ତ୍ୱେ ରାଉରକେଲାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାର ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଆଇଜିଏସ୍ ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏଥିସହ 580.82 କୋଟି ବ୍ୟୟ ଅଟକଳର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଉପସ୍ଥିତ ଥିଲେ। ନମ୍ବର 10, ସରକାର ଆଣିବେ ନୂଆ ଦେଶଟନ ବିଧେୟକ। ବିଦେଶରେ ଯେଭଳି ଭାରତୀୟ ବୃତ୍ତିଗତମାନେ ସହଜରେ କାର୍ଯ୍ୟ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ନିରାପଦ ତଥା ଆଇନଗତ ସ୍ଥାନାନ୍ତରଣ ନିୟମ ପାଳନ ନିମନ୍ତେ ଫ୍ରାନ୍ସ, ଜର୍ମାନୀ, ଡେନମାର୍କ, ବ୍ରିଟେନ ଏବଂ ପର୍ତ୍ତୁଗାଲ ସହ ଭାରତ ମୋବିଲିଟି ଏବଂ ମାଇଗ୍ରେସନ ପାର୍ଟନରସିପ୍ ଚୁକ୍ତିନାମା କରିଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏନେଇ ଏକ ନୂତନ ଦେଶଟନ ବିଧେୟକ ଅନୁମୋଦନ ପାଇଁ ଖୁବ୍ ଶୀଘ୍ର ସଂସଦରେ ଆଗତ ହେବ ବୋଲି ସେ କହିଛନ୍ତି। ଫ୍ରାନ୍ସ, ଜର୍ମାନ, ଡେନମାର୍କ, ବ୍ରିଟେନ, ବେନେଲେକ୍ସ, ପର୍ତ୍ତୁଗାଲ ଏବଂ ଅନ୍ୟମାନଙ୍କ ସହ ଭାରତ ଦ୍ୱିପାକ୍ଷିକ ବୁଝାମଣା ସ୍ୱାକ୍ଷର କରିଛି ଏବଂ ସର୍ତ୍ତ ଅନୁଯାୟୀ ଭାରତୀୟ ବୃତ୍ତିଗତମାନଙ୍କୁ ୟୁଏଇରେ କାମ କରିବାର ସୁଯୋଗ ପ୍ରଦାନ କରିଛି। ଭାରତୀୟ ଛାତ୍ରମାନେ ସ୍ନାତକୋତ୍ତର ପରେ ୟୁଏଇରେ କାର୍ଯ୍ୟ କରିବା ପାଇଁ ରହିପାରିବେ ଏବଂ ଇଣ୍ଟର୍ନସିପ୍ କରିବେ ବୋଲି ସେ କହିଛନ୍ତି। ନମ୍ବର 11, ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ପୁଣି ସନ୍ଦିଗ୍ଧ ଚିହ୍ନଟ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ପୁଣି ସନ୍ଦିଗ୍ଧ ଚିହ୍ନଟ ହୋଇଥିବାର ଖବର ମିଳିଛି। କେନ୍ଦ୍ର ଭିତରୁ 5 ଜଣ ଠିକା କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ବାଲେଶ୍ୱର ପୋଲିସ। ପଡ଼ୋଶୀ ଦେଶର ଏଜେଣ୍ଟଙ୍କୁ ପ୍ରତିରକ୍ଷା ବିଭାଗର ତଥ୍ୟ ଯୋଗାଉଥିବା ଅଭିଯୋଗରେ ସେମାନଙ୍କୁ ଅଟକ ରଖାଯାଇଥିବା କୁହାଯାଉଛି। ଗତକାଲି ରାତିରେ ଠିକା କର୍ମଚାରୀଙ୍କ ଘରୁ ଉଠାଇ ଆଣିଛି ପୋଲିସ। ସୂଚନା ଅନୁଯାୟୀ ଅଟକ 5 ଜଣଙ୍କ ମଧ୍ୟରେ ଜଣେ ହେଉଛନ୍ତି ବସନ୍ତ ବେହେରା, ଯିଏ ଲଞ୍ଚପ୍ୟାଡ୍ 3, ଯେଉଁଠାରୁ ପୃଥିବୀ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥାଏ, ସେଠାରେ ଏସି ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ନିକଟରୁ ଅନ୍ତର୍ଜାତୀୟ କଲ୍ ଆସିବା ସହ ସେଠାରୁ ବାହାରକୁ ମଧ୍ୟ କଲ୍ ଯାଉଥିବା ଗୁଇନ୍ଦା ବିଭାଗ ଟ୍ରାକ୍ କରିଥିଲା। ନମ୍ବର 12, ଉତ୍ତରାଧିକାରୀ ଚାକିରି ପାଇଁ ହକଦାର କହିଲେ ହାଇକୋର୍ଟ। 2020 ମାର୍ଚ୍ଚ 17 ତାରିଖ ପୂର୍ବରୁ ଚାକିରିରେ ଥାଇ ପ୍ରାଣ ହରାଇଥିବା ଶିକ୍ଷକ କର୍ମଚାରୀଙ୍କ ଉତ୍ତରାଧିକାରୀଙ୍କୁ ଚାକିରିରେ ଥଇଥାନ କରାଯାଉ। ଶିକ୍ଷକ କର୍ମଚାରୀଙ୍କ ମୃତ୍ୟୁରେ ତାଙ୍କ ଉତ୍ତରାଧିକାରୀଙ୍କୁ ଥଇଥାନ ଯୋଜନାରେ ଚାକିରି ସମ୍ପର୍କିତ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ କାଲି ଏଭଳି ରାୟ ଦେଇଛନ୍ତି। ଏଥିସହିତ କୌଣସି ପଞ୍ଜୀକୃତ ସଂଗଠନର ସଭ୍ୟ ସଭ୍ୟମାନଙ୍କର ଆଇନଗତ ଅଧିକାର କ୍ଷୁଣ୍ଣ ହେଲେ ସମ୍ପୃକ୍ତ ସଂଗଠନ ତାହାର ସଭ୍ୟ ସଭ୍ୟମାନଙ୍କର ଅଧିକାରର ସୁରକ୍ଷା ପାଇଁ ଅଦାଲତରେ ଆଶ୍ରୟ ନେଇପାରିବେ ବୋଲି କହିଛନ୍ତି। ନମ୍ବର 13, ଅଗଷ୍ଟରେ ପାଇକାରୀ ମୁଦ୍ରାସ୍ଫୀତି 11.3 ପ୍ରତିଶତକୁ ବୃଦ୍ଧି। 2021 ଅଗଷ୍ଟରେ ପାଇକାରୀ ମୂଲ୍ୟଭିତ୍ତିକ ମୁଦ୍ରାସ୍ଫୀତି 11.3 ପ୍ରତିଶତକୁ ବୃଦ୍ଧି ପାଇଛି। ଗତବର୍ଷ ଅଗଷ୍ଟ ସୁଦ୍ଧା ଏହା 0.41 ପ୍ରତିଶତ ଥିଲା। ବିଶେଷ ଭାବେ ଦେଶରେ ବିନିର୍ମାଣ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଯୋଗୁଁ ଅଧିକ ମୁଦ୍ରାସ୍ଫୀତି ଦେଖାଦେଇଛି। ତେବେ ଅଧିକାଂଶ ଖାଦ୍ୟ ସାମଗ୍ରୀର ଦର ହ୍ରାସ ପାଇଥିବାରୁ ସାଧାରଣ ଜନଜୀବନ ପାଇଁ କିଛିଟା ଆଶ୍ୱସ୍ତି ମିଳିଛି। 2021 ଡିସେମ୍ବରରେ ପୁଣି ମୁଦ୍ରାସ୍ଫୀତି ପରିସ୍ଥିତି ଆସିବା ପୂର୍ବରୁ ନଭେମ୍ବର ପର୍ଯ୍ୟନ୍ତ ଅବସ୍ଫୀତି ପରିସ୍ଥିତି ରହିବ ବୋଲି ଆକଳନ କରାଯାଇଛି। ଆଇସିଏଆର୍ର ମୁଖ୍ୟ ଅର୍ଥନୀତିଜ୍ଞ ଆଦିତ୍ୟ ନାୟର କହିଛନ୍ତି, ସେପ୍ଟେମ୍ବରରେ ବର୍ଷା ବୃଦ୍ଧି ପାଇବା ଯୋଗୁଁ ଖରିଫ ଫସଲ ଅମଳରେ ବିଳମ୍ବ ଯୋଗୁଁ ଏଭଳି ଘଟିଥାଇପାରେ। ସେ ଦର୍ଶାଇଛନ୍ତି ଯେ ପାଇକାରୀ ମୁଦ୍ରାସ୍ଫୀତି 2021 ଅକ୍ଟୋବର ପର୍ଯ୍ୟନ୍ତ ଦୁଇଗୁଣା ହେବ ଏବଂ ବର୍ଷ ଶେଷ ସୁଦ୍ଧା ଏହା ଅର୍ଦ୍ଧାଧିକ ସ୍ତରକୁ ହ୍ରାସ ପାଇବ। ନମ୍ବର 14, ଢେଙ୍କାନାଳ ସମ୍ବଲପୁର ସେକ୍ସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଢେଙ୍କାନାଳ ସମ୍ବଲପୁର ସେକ୍ସନରେ ରେଳପଥରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଫଳରେ ସେହି ପଥ ଦେଇ 12ଟି ଟ୍ରେନ୍ ଚଳାଚଳକୁ ବାତିଲ କରିଦିଆଯାଇଛି। ଏଥିସହିତ 8ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଥିବା ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଭୋଗବେରେଣୀ ନିକଟରେ ଏକ ପୋଲ ଭୀଷଣ ବର୍ଷା କାରଣରୁ ଦବିଯିବାରୁ ରେଳ ଲାଇନ୍ ଦବିଯିବା ସହିତ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ରେଳବାଇ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରେଳ ଲାଇନ୍ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏହି ଦୁର୍ଘଟଣାରେ ମାଲବାହୀ ଟ୍ରେନ୍ର ଲୋକୋ ପାଇଲଟ ଏବଂ ଗାର୍ଡ ସୁରକ୍ଷିତ ଥିବା ଜଣାଯାଇଛି। ନମ୍ବର 15, ଆଫଗାନିସ୍ତାନକୁ ସହାୟତା କରିବ ଆମେରିକା, ଦେବ 470 କୋଟି। ଆଫଗାନିସ୍ତାନକୁ ସହାୟତାର ହାତ ବଢ଼ାଇବ ଆମେରିକା। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଆଫଗାନିସ୍ତାନକୁ ଯୋଗାଇବ ଆର୍ଥିକ ସହାୟତା। ଏନେଇ ମିଳିତ ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତ ଲିଣ୍ଡା ଥମ୍ପସନ୍ ଗ୍ରୀନଫିଲ୍ଡ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଫଗାନିସ୍ତାନବାସୀଙ୍କୁ 64 ମିଲିୟନ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 470 କୋଟି ସହାୟତା ଯୋଗାଇବାକୁ ଆମେରିକା ପ୍ରସ୍ତୁତ ଅଛି। ଲିଣ୍ଡା ଥମ୍ପସନ୍ ଗ୍ରୀନଫିଲ୍ଡ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଯେ ଆଫଗାନିସ୍ତାନର ଅବସ୍ଥା ଏବେ ଅତ୍ୟନ୍ତ ଖରାପ ରହିଛି। ଏଭଳି ପରିସ୍ଥିତିରେ 64 ମିଲିୟନ ଡଲାର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି ଆମେରିକା। ଏହି ନୂତନ ପାଣ୍ଠି ମିଳିତ ଜାତିସଂଘ ଏବଂ ଆନ୍ତର୍ଜାତୀୟ ଏନ୍ଜିଓର କାର୍ଯ୍ୟକୁ ସମର୍ଥନ କରିବ। ଅନ୍ୟ ଦେଶମାନଙ୍କୁ ମଧ୍ୟ ଏକତା ଦେଖାଇବାକୁ ଆମେ ଅନୁରୋଧ କରୁଛୁ। ଆମେରିକା ପୂର୍ବରୁ ମିଳିତ ଜାତିସଂଘର ପ୍ରମୁଖ ନ୍ୟୁଜିଲାଣ୍ଡ, ଚୀନ, ଜର୍ମାନୀ ମଧ୍ୟ ଆଫଗାନିସ୍ତାନକୁ ଆର୍ଥିକ ସହାୟତା ଯୋଗାଇବାକୁ ଘୋଷଣା କରିଛନ୍ତି। ନମ୍ବର 16, ଓକିଲଙ୍କ ଉପରେ ବର୍ଷିଲେ, ଜୋରିମାନା ଲାଗୁ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଅଯଥାରେ ପିଆଇଏଲ୍ ଦାଖଲ କରି ସମୟ ନଷ୍ଟ କରୁଥିବା ଜଣେ ଓକିଲଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଏଥିସହ ଆବେଦନକାରୀ ଓକିଲଙ୍କୁ ଜରିମାନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀମାନଙ୍କୁ ଅଯଥା ପିଆଇଏଲ୍ ଦାଖଲ କରିବା କାର୍ଯ୍ୟରୁ ନିବୃତ୍ତ ରଖିବା ପାଇଁ ସମୟ ଆସିଯାଇଥିବା ମଧ୍ୟ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି। 60 ବର୍ଷରୁ କମ୍ ବୟସ୍କ ଓକିଲଙ୍କ ଯଦି ଦେହାନ୍ତ ହେଉଛି, ତାହେଲେ ସେମାନଙ୍କ ପରିବାରବର୍ଗଙ୍କୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ମିଳିବା ଦରକାର ବୋଲି ଦାବି କରି ଆଇନଜୀବୀ ଜଣଙ୍କ ପିଆଇଏଲ୍ ଦାଖଲ କରିଥିଲେ। ଏହାକୁ ଅଗ୍ରାହ୍ୟ କରି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏପରି ବୟାନ ଦେଇଛନ୍ତି। ନମ୍ବର 17, କଂଗ୍ରେସରୁ ଆସିଥିବା ସୁସ୍ମିତା ଦେବଙ୍କୁ ରାଜ୍ୟସଭା ପାଇଁ ମନୋନୀତ କଲା ଟିଏମ୍ସି। କଂଗ୍ରେସ ଛାଡ଼ି ମାସକ ତଳେ ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମ୍ସିରେ ଯୋଗ ଦେଇଥିବା ସୁସ୍ମିତା ଦେବଙ୍କୁ ବଡ଼ ଉପହାର ମିଳିଛି। କାଲି ଟିଏମ୍ସି ପକ୍ଷରୁ ତାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ମନୋନୀତ କରାଯାଇଛି। ଏ ସମ୍ପର୍କରେ ଟିଏମ୍ସି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଟିଏମ୍ସିର ଏପରି ଉପହାରକୁ ଟ୍ୱିଟ୍ ଜରିଆରେ ସୁସ୍ମିତା ଦେବ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ମୁଁ ବେଶ୍ ଉତ୍ସାହିତ। ମୁଁ ମୋ ନେତା ମମତା ବାନାର୍ଜୀଙ୍କୁ ସହୃଦୟ ଧନ୍ୟବାଦ ଜଣାଉଛି। ସଂସଦରେ ଅଧିକରୁ ଅଧିକ ମହିଳାଙ୍କୁ ଦେଖିବା ପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି। ଏହା ତାଙ୍କ ଉଦାରତା। ମୁଁ ସଂସଦରେ 100% ଭଲ କାମ କରିବାକୁ ଚେଷ୍ଟା କରିବି। ନମ୍ବର 18, ପୂର୍ବତନ ଆଫଗାନ ଅଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ କରିବ ତାଲିବାନ। ଆଫଗାନିସ୍ତାନକୁ ଦଖଲ କରି ସରକାର ଗଠନ କରିଥିବା ତାଲିବାନ ପୂର୍ବ ସରକାରର ଯାଞ୍ଚ ଆରମ୍ଭ କରିଛି। ପୂର୍ବ ସରକାରରେ କାମ କରୁଥିବା ଅଧିକାରୀମାନେ ବେଆଇନ ଭାବେ କିଛି ଆୟ କରିଛନ୍ତି କି ନାହିଁ, ସେକଥା ଜାଣିବା ପାଇଁ ତାଲିବାନର ତଦନ୍ତକାରୀ ଅଫିସରମାନେ ଯାଞ୍ଚ ଆରମ୍ଭ କରିବେ। ଯାଞ୍ଚର ପ୍ରାରମ୍ଭିକ ପର୍ଯ୍ୟାୟରେ ପୂର୍ବତନ ସରକାରୀ ଅଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟର ଛାନଭିନ କରାଯିବ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ତଦନ୍ତ ଆରମ୍ଭ ହେଉଥିବାରୁ ପୂର୍ବତନ ସରକାରୀ କର୍ମଚାରୀ, ମନ୍ତ୍ରୀ ଓ ସାଂସଦମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ସମ୍ପତ୍ତିଗୁଡ଼ିକ ଫ୍ରିଜ୍ କରାଯିବ। ସେମାନଙ୍କ ଆକାଉଣ୍ଟରେ ଥିବା ଟଙ୍କା ଓ ସମ୍ପତ୍ତିଗୁଡ଼ିକ ଅଧିକାରୀମାନେ କେମିତି ଆୟ କରିଛନ୍ତି, ତାହା ହିଁ ତଦନ୍ତର ମୂଳ ଉଦ୍ଦେଶ୍ୟ। ତାଲିବାନ କହିଛି, ଅଶରଫ ଘନି ସରକାର ସମୟରେ ଦେଶରେ ବ୍ୟାପକ ଦୁର୍ନୀତି ହୋଇଥିଲା। ନମ୍ବର 19, ରାଜ୍ୟରେ 428 ସଂକ୍ରମିତ ଚିହ୍ନଟ। ରାଜ୍ୟରେ 428 ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 55 ଜଣ ଶିଶୁ ଓ କିଶୋର ଅଛନ୍ତି। ଅନୁଗୁଳରୁ 5, ବାଲେଶ୍ୱରରୁ 18, ବରଗଡ଼ରୁ 3, ଭଦ୍ରକରୁ 10, କଟକରୁ 46, ଦେବଗଡ଼ରୁ 4, ଢେଙ୍କାନାଳରୁ 3, ଗଜପତିରୁ 1, ଗଞ୍ଜାମରୁ 4, ଜଗତସିଂହପୁରରୁ 20, ଯାଜପୁରରୁ 21, କେନ୍ଦ୍ରାପଡ଼ାରୁ 8, କେଉଁଝରରୁ 1, ଖୋର୍ଦ୍ଧାରୁ 179, ମାଲକାନଗିରିରୁ 1, ମୟୂରଭଞ୍ଜରୁ 18, ନୟାଗଡ଼ରୁ 8, ନୂଆପଡ଼ାରୁ 4, ପୁରୀରୁ 15, ରାୟଗଡ଼ାରୁ 4, ସମ୍ବଲପୁରରୁ 9 ଓ ସୁନ୍ଦରଗଡ଼ରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 25,404 ନୂତନ ସଂକ୍ରମଣ ଓ 339 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 20, ଇଡି ସିବିଆଇ ଅଧିକାରୀ ହାଜର ହେବାକୁ ପଶ୍ଚିମବଙ୍ଗ ବିଧାନସଭା ବାଚସ୍ପତିଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗର ବିଧାୟକମାନଙ୍କ ବିରୁଦ୍ଧରେ ବିଭିନ୍ନ ମାମଲାରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପୂର୍ବରୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଅର୍ଥାତ୍ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ବିଧାନସଭା ବାଚସ୍ପତିଙ୍କ ଅନୁମତି କାହିଁକି ନେଇନାହାନ୍ତି, ତାହାର କାରଣ ଦର୍ଶାଇବାକୁ ବାଚସ୍ପତି ଉଭୟ ସିବିଆଇ ଏବଂ ଇଡି ଅଧିକାରୀମାନଙ୍କୁ କହିଛନ୍ତି। ଉଭୟ କେନ୍ଦ୍ରୀୟ ସଂସ୍ଥାର ଅଧିକାରୀ ତାଙ୍କ ନିକଟରେ ସେପ୍ଟେମ୍ବର 22 ତାରିଖ ଦିନ ହାଜର ହେବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ବାଚସ୍ପତି ବିମାନ ବାନାର୍ଜୀ ସୋମବାର ଦିନ କହିଛନ୍ତି ଯେ ପଶ୍ଚିମବଙ୍ଗର ନିର୍ବାଚିତ ଲୋକପ୍ରତିନିଧିଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ଏବଂ ଆଇନଗତ ପଦକ୍ଷେପ ଆରମ୍ଭ କରିବା ପୂର୍ବରୁ ତାଙ୍କୁ ଅବଗତ କରାଯାଇ ନାହିଁ କିମ୍ବା ଆଗୁଆ ତାଙ୍କର ଅନୁମୋଦନ ନିଆଯାଇ ନାହିଁ। ନମ୍ବର 21, ପେଙ୍ଗୁଇନ୍ ଅନ୍ୟ ଗ୍ରହରୁ ଆସିଥାଇ ପାରନ୍ତି, କହିଲେ ବୈଜ୍ଞାନିକ। ପେଙ୍ଗୁଇନ୍ ମାନେ ଅନ୍ୟ ଗ୍ରହରୁ ଆସିଥାଇ ପାରନ୍ତି, ଅର୍ଥାତ୍ ଆଲିଏନ୍ ବୋଲି ବୈଜ୍ଞାନିକମାନେ କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ପେଙ୍ଗୁଇନ୍ ମଳରୁ ଏକ ପ୍ରକାର ରାସାୟନିକ ପଦାର୍ଥକୁ ସେମାନେ ଠାବ କରିଛନ୍ତି, ଯାହା ଶୁକ୍ର ଗ୍ରହରେ ଦେଖିବାକୁ ମିଳୁଛି। ବ୍ରିଟେନର ଗବେଷକମାନେ ପେଙ୍ଗୁଇନ୍ ମଳରେ ଫସ୍ଫିନ୍ ନାମକ ଏକ ରାସାୟନିକ ପଦାର୍ଥର ଉପସ୍ଥିତି ଠାବ କରିଛନ୍ତି। ଏହାକୁ ନେଇ ପେଙ୍ଗୁଇନ୍ମାନଙ୍କର ଉଦ୍ଭବ ଉପରେ ନାନା କଳ୍ପନା ଜଳ୍ପନା ଓ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୁକ୍ର ଗ୍ରହ ପୃଥିବୀ ପୃଷ୍ଠରୁ ପ୍ରାୟ 38 ନିୟୁତ ମାଇଲ ଦୂରରେ ଅବସ୍ଥିତ ହୋଇଥିବା ବେଳେ ସେଠାରେ ଦେଖାଯାଉଥିବା ଫସ୍ଫିନ୍ ରାସାୟନିକ ପଦାର୍ଥ ପୃଥିବୀ ପୃଷ୍ଠରେ କିଭଳି ପହଞ୍ଚିଲା ଏବଂ ପେଙ୍ଗୁଇନଙ୍କ ମଳରେ କିଭଳି ରହିଛି, ତାହା ଏବେ ବୈଜ୍ଞାନିକଙ୍କ ପାଇଁ ମୁଖ୍ୟ ଚିନ୍ତାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ 2020ରେ ଶୁକ୍ର ଗ୍ରହ ଚାରିପଟେ ରହିଥିବା ଗ୍ୟାସୀୟ ସ୍ତରରେ ଫସ୍ଫିନ୍ର ଉପସ୍ଥିତି ଠାବ କରାଯାଇଥିଲା। ନମ୍ବର 22, ବୃଦ୍ଧି ପାଉଛି ସମୁଦ୍ର ପତନ, 2050 ସୁଦ୍ଧା ବାଂଲାଦେଶର 17% ହେବ ଜଳମଗ୍ନ। ବିଶ୍ୱରେ ଦିନକୁ ଦିନ ପ୍ରାକୃତିକ ବିପତ୍ତି ବୃଦ୍ଧି ପାଉଥିବା ବେଳେ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ସମୁଦ୍ର ଜଳ ଜନବସତି ଆଡ଼କୁ ମାଡ଼ି ଆସିବା ଓ ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କଲାଣି। ଏକ ଆକଳନ ଅନୁଯାୟୀ ସମୁଦ୍ର ପତନ ବୃଦ୍ଧି ହେତୁ 2050 ସୁଦ୍ଧା ବାଂଲାଦେଶର ପ୍ରାୟ 17% ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି। ମାନବାଧିକାର ପରିଷଦର 48ତମ ଅଧିବେଶନକୁ ସମ୍ବୋଧିତ କରି ଜାତିସଂଘ ମାନବାଧିକାର କମିଶନ ମିସେଲ ବାଚଲେଟ୍ ବିଶ୍ୱ ଅର୍ଥନୈତିକ ଫୋରମରେ ଏକ ରିପୋର୍ଟକୁ ଉଦ୍ଧୃତ କରି କହିଛନ୍ତି, ସମୁଦ୍ର ପତନ ବୃଦ୍ଧି ହେତୁ 2050 ସୁଦ୍ଧା ଯାହା ବାଂଲାଦେଶର 2 କୋଟି ଲୋକ ଗୃହଶୂନ୍ୟ ହେବା ଆଶଙ୍କା ଦେଖାଦେଇଛି। ସେ କହିଛନ୍ତି ଯେ ଏହା ଯୋଗୁଁ ବିଶ୍ୱରେ ଅତି କମରେ 1.2 ବିଲିୟନ ଲୋକ ବିସ୍ଥାପିତ ହୋଇପାରନ୍ତି। ନମ୍ବର 23, ଜୋମାଟୋର ସହ ପ୍ରତିଷ୍ଠାତା ଗୌରବ ଗୁପ୍ତାଙ୍କ ଇସ୍ତଫା। ଲୋକଙ୍କ ପାଖରେ ଖାଦ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସାମଗ୍ରୀ ପହଞ୍ଚାଉଥିବା ଜୋମାଟୋର ସହ ପ୍ରତିଷ୍ଠାତା ଗୌରବ ଗୁପ୍ତା କାଲି ଏହି ସଂସ୍ଥାକୁ ବାଏ ବାଏ କହିଛନ୍ତି। ସେ ଗୋଟିଏ ବ୍ଲଗ୍ ପୋଷ୍ଟ କରି ଜୋମାଟୋ ସହ ସମ୍ପର୍କ ଛିନ୍ନ କରିଥିବା ବିଷୟରେ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଗୌରବ ଗୁପ୍ତା 2015ରେ ଜୋମାଟୋରେ ଯୋଗ ଦେଇଥିଲେ। 2018ରେ ପଦୋନ୍ନତି ପାଇ ସେ କମ୍ପାନୀର ସିଇଓ ଏବଂ 2019ରେ ସହ ପ୍ରତିଷ୍ଠାତା ହୋଇଥିଲେ। ଏବେ ସେ କମ୍ପାନୀରୁ ଇସ୍ତଫା ଦେଇଛନ୍ତି। ଗୌରବ ଗୁପ୍ତା ଆଇଆଇଟି ଦିଲ୍ଲୀରୁ ଡିଗ୍ରୀ ହାସଲ କରିଥିବା ବେଳେ ଆଇଆଇଏମ୍ କାଲକାଟାରୁ ଏମ୍ବିଏ କରିଥିଲେ। ସେପ୍ଟେମ୍ବର 17ରୁ ଜୋମାଟୋ ତାର ଗ୍ରୋସରୀ ଡେଲିଭରି ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ଘୋଷଣାର କିଛି ଦିନ ପରେ ହିଁ ଗୌରବ କମ୍ପାନୀରୁ ବିଦାୟ ନେଇଛନ୍ତି। ନମ୍ବର 24, ଗୁଜରାଟ ପରେ ହିମାଚଳ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ଆକଳନ। ଗୁଜରାଟ ମୁଖ୍ୟମନ୍ତ୍ରୀ ହଠାତ୍ ଇସ୍ତଫା ଦେବା ଓ ନାଟକୀୟ ଢଙ୍ଗରେ ଭୂପେନ୍ଦ୍ର ପଟେଲ ମୁଖ୍ୟମନ୍ତ୍ରୀ ହେବା ପରେ ପୁଣି ଆଉ ଏକ ରାଜ୍ୟରେ ବିଜେପି ତାର ମୁଖ୍ୟମନ୍ତ୍ରୀ ଚେହେରା ବଦଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଥିବା ଜୟରାମ ଠାକୁର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। 2 ଦିନ ପୂର୍ବରୁ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଦଳର ହାଇକମାଣ୍ଡଙ୍କ ସହ ଭେଟ କରି ଫେରିବା ପରେ ପୁଣି ଥରେ ତାଙ୍କୁ ଦଳ ହାଇକମାଣ୍ଡ ଦିଲ୍ଲୀ ଡାକିଛନ୍ତି। ଏହାକୁ ନେଇ ଏବେ ବିଜେପି ଶିବିରରେ ଚର୍ଚ୍ଚା ଜୋର ଧରିଛି। ତାଙ୍କୁ ଦିଲ୍ଲୀ ଡକାଯିବା ଘଟଣାକୁ ଗୁଜରାଟ ସହିତ ଯୋଡ଼ାଯାଉଛି। ଅନ୍ୟପଟେ ଏଭଳି ଆଲୋଚନାକୁ ବିଜେପି ଖଣ୍ଡନ କରିଛି। ବିଜେପି କହିଛି କି ପ୍ରଥମରୁ ଘୋଷଣା କରାଯାଇଛି ଯେ 2022 ବିଧାନସଭା ନିର୍ବାଚନ ଜୟରାମ ଠାକୁରଙ୍କ ନେତୃତ୍ୱରେ ଲଢ଼ାଯିବ। ନମ୍ବର 25, ଅମରାବତୀରେ ଡଙ୍ଗା ଓଲଟି 11 ଜଣ ମୃତ, 8 ନିଖୋଜ। ମହାରାଷ୍ଟ୍ରର ଅମରାବତୀ ସ୍ଥିତ ୱାର୍ଦ୍ଧା ନିକଟରେ ମଙ୍ଗଳବାର ଡଙ୍ଗା ଓଲଟିବାର ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ ଏଯାବତ୍ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଯାତ୍ରୀ ନିଖୋଜ ରହିଥିବା ସୂଚନା ମିଳିଛି। ପ୍ରଶାସନ ଏହି ଦୁର୍ଘଟଣାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସମସ୍ତ 11 ଜଣ ମୃତକ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ନମ୍ବର 26, ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଆମେରିକା ଯିବେ ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 24ରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବା ପାଇଁ ଆମେରିକା ଗସ୍ତ କରିବେ। ଏହି ସମ୍ମିଳନୀରେ ଭାରତ ସହ ଅଷ୍ଟ୍ରେଲିଆ ଓ ଜାପାନର ପ୍ରଧାନମନ୍ତ୍ରୀ ଏବଂ ଆମେରିକାର ରାଷ୍ଟ୍ରପତି ସାମିଲ ହେବେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଏକ ବିବୃତ୍ତି ଅନୁଯାୟୀ ନେତାମାନେ ସେପ୍ଟେମ୍ବର 24ରେ ଚଳିତ ବର୍ଷ ମାର୍ଚ୍ଚରେ ଘୋଷଣା ହୋଇଥିବା କୋଭିଡ୍-19 ଟିକାକରଣର ପଦକ୍ଷେପ ଉପରେ ସମୀକ୍ଷା କରିବେ। ଏହା ସହ ସମସାମୟିକ ବିଶ୍ୱସ୍ତରୀୟ ପ୍ରସଙ୍ଗଗୁଡ଼ିକ ଉପରେ ମଧ୍ୟ ମତ ବିନିମୟ କରିବେ। ନମ୍ବର 27, କ୍ରିକେଟକୁ ଅଲବିଦା କହିଲେ ମାଲିଙ୍ଗା। ଶ୍ରୀଲଙ୍କାର ମହାନ ପେସର ଲାସିତ ମାଲିଙ୍ଗା କାଲି କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଟେଷ୍ଟ ଏବଂ ଦିନିକିଆରୁ ଅବସର ଘୋଷଣା କରିସାରିଥିବା ମାଲିଙ୍ଗା ଟି-20କୁ ଗୁଡ୍ ବାଏ କହିଥିଲେ। ଏଥିସହ ତାଙ୍କ 17 ବର୍ଷ ଅନ୍ତର୍ଜାତୀୟ କ୍ରିକେଟ ଶେଷ ହୋଇଛି। ମାଲିଙ୍ଗା 30 ଟେଷ୍ଟରେ 101, 226 ଦିନିକିଆରେ 338 ଏବଂ 84ଟି ଟି-20ରେ 107 ୱିକେଟ୍ ହାସଲ କରିଛନ୍ତି। ସେ ତାଙ୍କ ଶେଷ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ 2020ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ। ନମ୍ବର 28, ଡାନିଲ ନୂଆ ଗ୍ରାଣ୍ଡସ୍ଲାମ୍ ବିଜେତା। ସର୍ବିଆ ତାରକା ତଥା ବିଶ୍ୱର ଏକ ନମ୍ବର ଟେନିସ୍ ଖେଳାଳି ନୋଭାକ୍ ଜୋକୋଭିକଙ୍କ ପ୍ରଥମ କ୍ୟାଲେଣ୍ଡର ସ୍ଲାମ୍ ଏବଂ ସର୍ବାଧିକ 21 ଗ୍ରାଣ୍ଡସ୍ଲାମ୍ ଟ୍ରଫି ସ୍ୱପ୍ନ ଅଟକିଛି। ଚଳିତ ବର୍ଷ 3 ଗ୍ରାଣ୍ଡସ୍ଲାମ୍ ଟ୍ରଫି ଜିତିଥିବା ୟୁଏସ୍ ଓପନ୍ ଫାଇନାଲରେ ପହଞ୍ଚି ଏହି ଆଶା ଉଜ୍ଜୀବିତ ରଖିଥିଲେ ସେ। ହେଲେ ରବିବାର ଫାଇନାଲରେ 20 ଗ୍ରାଣ୍ଡସ୍ଲାମ୍ ବିଜେତା ଜୋକୋଭିଚ୍ ଦ୍ୱିତୀୟ ମାନ୍ୟତାପ୍ରାପ୍ତ ଡାନିଲ ମେଦଭେଦଙ୍କଠାରୁ ହାରି ଯାଇଥିଲେ। ରୁଷିଆର ମେଦଭେଦ ସିଧାସଳଖ 6-4, 6-4, 6-4 ସେଟ୍ରେ 34 ବର୍ଷୀୟ ଜୋକୋଭିକଙ୍କୁ ହରାଇ ନିଜ ନାମରେ ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟ୍ରଫି କରିନେଇଥିଲେ। ନମ୍ବର 29, ନଭେମ୍ବରରେ କଳିଙ୍ଗ ଷ୍ଟାଡିୟମରେ ହୋଇପାରେ ଆଉ ଏକ ହକି ବିଶ୍ୱକପ୍। ହକିର ହବ୍ ଭାବେ ପରିଚୟ ପାଇଥିବା ଓଡ଼ିଶା ଆଉ ଏକ ହକି ବିଶ୍ୱକପ୍ ଆୟୋଜନ କରିପାରେ। ନଭେମ୍ବର ମାସ 25ରୁ ଡିସେମ୍ବର 5 ତାରିଖ ଯାଏଁ ଭାରତରେ ଆୟୋଜିତ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ହେଲେ ଏଯାଏଁ ବିଶ୍ୱକପ୍ ପାଇଁ ଭେନ୍ୟୁ ସ୍ଥିର ହୋଇପାରି ନାହିଁ। ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ଗୁଡ଼ିକ ଗୌହାଟୀରେ ହେବ ବୋଲି ସ୍ଥିର ହୋଇଥିଲା, କିନ୍ତୁ ପରେ ଲକ୍ଷ୍ନୌ ଏବଂ ଏବେ ଓଡ଼ିଶା ମଧ୍ୟ ଆୟୋଜନ ପାଇଁ ଦୌଡ଼ରେ ସାମିଲ ହୋଇଥିବା ଜଣାପଡ଼ିଛି। ଟୁର୍ଣ୍ଣାମେଣ୍ଟକୁ ଆଉ 2 ମାସ ସମୟ ବାକି ଥିବା ବେଳେ ଅନ୍ତର୍ଜାତୀୟ ହକି ଫେଡେରେସନ୍ ହକି ଇଣ୍ଡିଆର ନିଷ୍ପତ୍ତି ଅପେକ୍ଷାରେ ରହିଛି। ନମ୍ବର 30, ପୁନଃ ନିର୍ଦ୍ଧାରିତ ମ୍ୟାଚ୍ ଶୃଙ୍ଖଳାର ଅନ୍ତିମ ଟେଷ୍ଟ ହେବ, କହିଲେ ଗାଙ୍ଗୁଲି। କୋଭିଡ୍ ସଂକ୍ରମଣ ଯୋଗୁଁ ଭାରତ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ବାତିଲ ହୋଇଛି। ବିସିସିଆଇ କହିଛି ଯେ ଏହି ଟେଷ୍ଟ ମ୍ୟାଚ୍ ପୁନଃ ନିର୍ଦ୍ଧାରିତ ହେବ। ଆସନ୍ତା ବର୍ଷ ଭାରତୀୟ କ୍ରିକେଟ ଦଳର ଇଂଲଣ୍ଡ ଗସ୍ତ ସମୟରେ ଏହି ଟେଷ୍ଟ ଖେଳାଯିବ। ଭାରତ ଆସନ୍ତା ବର୍ଷ ଜୁଲାଇରେ ଦିନିକିଆ ଟି20 ଶୃଙ୍ଖଳା ଖେଳିବା ପାଇଁ ଇଂଲଣ୍ଡ ଯିବ। ଏହି ଗସ୍ତରେ ଖେଳାଯିବାକୁ ଥିବା ଟେଷ୍ଟ ମ୍ୟାଚ୍ ଏକମାତ୍ର ଟେଷ୍ଟ ମ୍ୟାଚ୍ ନୁହେଁ, ବରଂ ଅସମାପ୍ତ ରହିଥିବା ପଞ୍ଚମ ମ୍ୟାଚ୍ ବିଶିଷ୍ଟ ପଟୌଦିନ ଟ୍ରଫିର ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଭାବେ ଗଣନା କରାଯିବ ବୋଲି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି। ଗାଙ୍ଗୁଲି ଏହା ମଧ୍ୟ କହିଛନ୍ତି ଯେ ଭାରତ ଇଂଲଣ୍ଡ ଶୃଙ୍ଖଳାର 4ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି ଏବଂ ଗୋଟିଏ ବାକି ଅଛି। ଭାରତ ସିରିଜରେ 2-1ରେ ଆଗୁଆ ଥିବାବେଳେ ଆସନ୍ତା ବର୍ଷ ଇଂଲଣ୍ଡରେ ହେବାକୁ ଥିବା ଟେଷ୍ଟ ଶୃଙ୍ଖଳାର ପଞ୍ଚମ ଟେଷ୍ଟ ମ୍ୟାଚ୍